आषाढ़ ହେଲା ଶ୍ରାବଣ ହେଲା ଟିପି ଟିପି ବରଷା ହେଲା ସମବାର ରାତି ପାହିଲା ଆମେ ତ କାଉଡ଼ି ବାଲା ଆମକୁ ସାଇଟି ଛାଡ଼ ଦେଖନ୍ତୁ ଆମର କେତେ ସୁନ୍ଦର ସୁନ୍ଦର ଭେଣ୍ଡି ବଣ ହେଇଛି। ମୁଁ ଆଉ ମୋ ମମି ଭେଣ୍ଡି ତୋଳୁଛୁ। ଆମେ କେତେ ସାରା ଭେଣ୍ଡି ତୋଳିବୁ ଆପଣ ମାନେ ଦେଖିବେ। ଆମେ 2 ଦିନ ହେଲା ଭେଣ୍ଡି ତୋଳି ନାହୁଁ। 1 2 3 4 5 6 7 वाव केते सुंदर सुंदर भेंडी। वाव 8 थरकर जाली फुल केते सुंदर सुंदर भेंडी। भेंडी नुहे जह्नी भी आमर मातीची केते सुंदर सुंदर। रहिली जय जगन्नाथ।